ନମସ୍କାର, ମୋ ନାଁ ରୋଜାଲିନ୍ ନାୟକ। ମୁଁ ନିମାପଡ଼ା ଗୋପ କନଷ୍ଟିଟ୍ୟୁଏନ୍ସିରେ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥିନୀ ହିସାବରେ, ବିଧାୟକ ପ୍ରାର୍ଥିନୀ ହିସାବରେ କ୍ୟାଣ୍ଡିଡେନ୍ସି ଦାଖଲ କରିଛି। ଆପଣ ଆଗରୁ ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ଟିକେଟ୍ ଆଶାୟୀ ଥିଲେ। ଆଜ୍ଞା। ତ ଟିକେଟ୍ ଆପଣଙ୍କୁ ମିଳିଲାନି। ଆପଣ ଜନସେବା ଆଗରୁ କରି ଆସୁଛନ୍ତି। ଆଜ୍ଞା। ନନ୍ଦିଘୋଷ ଫାଉଣ୍ଡେସନ ନାମରେ ଆପଣ ଯେଉଁ ଅର୍ଗାନାଇଜେସନ ବହୁତ ଲୋକଙ୍କୁ ସେବା ଦେଉଛି, ଗରିବ ଲୋକମାନଙ୍କ ଠାରୁ ଆରମ୍ଭ କରି ଛୋଟ ଛୋଟ ପିଲାମାନଙ୍କୁ ସବୁ ସେବା ଦେଉଛନ୍ତି। ତ ଆପଣଙ୍କୁ ବିଜୁ ଜନତା ଦଳ ଯେତେବେଳେ ଟିକେଟ୍ ନଦେଲା, ଆପଣ ତା 2 ଦିନ ପରେ ଯାଇ ପ୍ରାର୍ଥୀପତ୍ର ଦାଖଲ କଲେ ସ୍ୱାଧୀନ। କ'ଣ ମୁଖ୍ୟ ମୁଦ୍ଦା କ'ଣ ରହିଛି ଆପଣମାନଙ୍କ ଜନସେବା ପାଇଁ? ଆଜ୍ଞା, ଦେଖନ୍ତୁ, ବିଜୁ ଜନତା ଦଳରୁ ଟିକେଟ୍ ଆଶାୟୀ ରହିବା, ଏଇଟା ତ ମୁଁ ଓଡ଼ିଆ ଝିଅ ନ ଯଦି ମୁଁ ମୋର ଏନଜିଓ ଏଇଠି ଖୋଲିଛି, ନନ୍ଦିଘୋଷ ଫାଉଣ୍ଡେସନ, ତା ମାଧ୍ୟମରେ ମୁଁ ଜନସେବା କରୁଛି। ଆଉ ଯଦି ଓଡ଼ିଆ ହେଇକି ମୁଁ ଆଶାୟୀ ରହୁଛି କେଉଁ ଦଳର, ତ ମୁଁ ମନେ କରିବି ଏଇଟା ବହୁତ ଭଲ ଜିନିଷ। କାରଣ ମୁଁ ଓଡ଼ିଆ ଝିଅ ହେଇକି ଯଦି ଆମର ଏଠାର ରାଜନୀତିକ ଯିଏ ଅଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କଠୁ ଇନ୍ସପିରେସନ୍ ନେଇକି କିଛି ତାଙ୍କ ପାଇଁ ବାହାରି ନ ପାରିଲି, ଦଳରେ କିଛି କରି ନ ପାରିଲି, ମୋ ଜନତାଙ୍କ ପାଇଁ ବାହାରି ନ ପାରିଲି, ତ ମୁଁ ରିଟର୍ଣ୍ଣରେ କିଛି ଦେଲିନି। ତ ତେଣୁ ଆଶା ମୁଁ ନିଶ୍ଚିତ ରଖିଥିଲି, କିନ୍ତୁ ତା ମାନେ ନୁହଁ କି ତାଙ୍କ ସେଇ ଆଶାକୁ ନେଇକି ହିଁ ମୁଁ ଆସିଛି ଜନସେବା କରିବା ପାଇଁ। ମୋର ଗୋଟିଏ ଆଜ୍ଞା ଉଦ୍ଦେଶ୍ୟ, ସେବା କରିବା। ମୁଁ ଦେବା ପାଇଁ ଆସିଛି, ନେବା ପାଇଁ ଆସିନି। ତ ଦଳରେ ରୁହେ କି ଇଣ୍ଡିପେଣ୍ଡେଣ୍ଟ କାମ କରେ, ସେଥିରେ କିଛି ମୋତେ ଭୟ ନାହିଁ। ମୁଁ ଇଣ୍ଡିପେଣ୍ଡେଣ୍ଟ ବାହାରିଛି ସେବା କରିବା ପାଇଁ, ତ ମୁଁ ସେଇ ଲକ୍ଷ୍ୟରେ ହିଁ ଆଗକୁ ବଢ଼ିବି। ଆଜ୍ଞା, ଯେମିତି ଦଳର ଚିହ୍ନ ଯେତେବେଳେ ବାଲ୍ଟି କାହାର, କେଟଲି କାହାର ଥାଏ, ତ ଆମେ ରାଜନୀତି ଜାଣିଲା ଦିନଠୁ କୋବି ଚିହ୍ନ କେବେ ଜାଣିନଥିଲୁ। ତ ଆପଣଙ୍କର ଯେଉଁ ପୋଷ୍ଟରରେ ଯେଉଁ କୋବି ଚିହ୍ନଟି ଅଛି, ବହୁତ ଗର୍ଜେସ୍ କରୁଛି। ତ ସେ କୋବି ଯୋଉ ଚାଷୀର ଚିହ୍ନ, ଚାଷୀ ମୂଲ୍ୟର ଚିହ୍ନ, ଯେମିତି କୋବି ଗୋଟେ ବିଲରେ ଖଟୁଛି, ତ ଆପଣ ଏଇ ଚିହ୍ନ ପାଇଛନ୍ତି, କେତେ ଖୁସି ଅଛନ୍ତି? ଆଜ୍ଞା, ମୁଁ ବହୁତ ଖୁସି ଅଛି। ଏଇ ଚିହ୍ନ ଆମକୁ ଯେତେବେଳେ ଆମେ ଇଲେକ୍ସନ୍ସରେ ଇଣ୍ଡିପେଣ୍ଡେନ୍ସି ପାଇଁ ଦାଖଲ କରୁ ଆମ ନୋମିନେସନ୍, ସେତେବେଳେ ଆମେ ତିନିଟା ଅପସନ୍ ଆମକୁ ଚୁଜ୍ କରିବାକୁ ମିଳିଥାଏ। ମୋର ଫର୍ଷ୍ଟ ପ୍ରିଫରେନ୍ସି ଥିଲା କି ମୁଁ ଫୁଲକୋବି ଚିହ୍ନ ନେବି, କାରଣ ନିମାପଡ଼ାକୁ ଆମେ ଗ୍ରୀନ୍ ଫିଲ୍ଡ ସହିତ କମ୍ପେୟାର କରୁଛେ। ଚାଷୀ ଭାଇମାନେ, ଦାଦାମାନେ ମୋର ଏଠି ଡେଲି ଆମ ଚାଷ ଜମିରେ କାମ କରୁଛନ୍ତି। ପାନ ବରଜ ଆମର ଏଠି ଅଛି, ପାନ ଚାଷ ଏଠି ହେଉଛି। କିନ୍ତୁ ଆଜି ଡେଟ୍ରେ ବି ଆମେ ପ୍ରତିଟି ବର୍ଷ ଏଇ ମୁଦ୍ଦା ଉଠାଉଛେ କି ଏଠି ଆଜ୍ଞା କୋଲ୍ଡ ଷ୍ଟୋରେଜ୍ ନାହିଁ। ଆଜି ନୁହଁ, ଦୀର୍ଘ 10-15 ବର୍ଷ ହେଲା ଏଇ ଜିନିଷ ଉଠି ଆସୁଛି। ତ ତେଣୁ ମୁଁ ଯଦି ଫୁଲକୋବି ଚିହ୍ନ ଚୁଜ୍ କରିଛି, ତା ପାଇଁ ମୁଁ ଗର୍ବିତ ଅନୁଭବ କରୁଛି। ମୋତେ ଲାଜ ଲାଗୁନି ମୋ ଚାଷୀ ଭାଇଙ୍କ ପାଇଁ କହିବା ପାଇଁ କି ଏଠି ଧାନ ମଣ୍ଡିରେ ଘପଲା ନ କରନ୍ତୁ, ଏଠି ଚାଷୀମାନେ, ପାନ ଚାଷୀମାନେ ଆଗକୁ ବଢ଼ନ୍ତୁ, ଆଉ ଏଠି ଆମର ହକ୍ ଅଛି, ଆମର କୋଲ୍ଡ ଷ୍ଟୋରେଜ୍ ମଧ୍ୟ ଏଇଠି ମିଳୁ ଆମକୁ। ଆଜ୍ଞା, ବ୍ରହ୍ମଗିରିର ପ୍ରାର୍ଥୀ ଉପାସନା ମହାପାତ୍ର, ଆଜି ସେ ତାଙ୍କର ପରିଚିତ ହୋଇଛନ୍ତି ତାଙ୍କ ବାପାଙ୍କ ନାମରେ, ଯିଏକି ଲଲାଟେନ୍ଦୁ ବିଦ୍ୟାଧର କଂଗ୍ରେସର ବାଘ ଥିଲେ ବୋଲି କୁହାଯାଏ। ତ ବାପାଙ୍କ ସାଙ୍ଗେ ବୁଲିଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କର ନିଜସ୍ୱ ଇଏ କିଛି ନାହିଁ ଯେ ନିଜକୁ ପରିଚିତ କରିଛନ୍ତି। କିନ୍ତୁ ନିମାପଡ଼ାରେ ଆପଣ ନିଜ ପରିଚୟରେ ନିଜେ ପରିଚିତ ହୋଇଛନ୍ତି, ତାଙ୍କଠୁ ବୟସରେ କମ୍। ଆପଣ ହଠାତ୍ ରାଜନୀତି କରିବା ପାଇଁ କ'ଣ ପାଇଁ ମୁଣ୍ଡରେ ଚିନ୍ତା ରଖିଲେ? ଆଜ୍ଞା, ଦେଖନ୍ତୁ, ମୁଁ ମୋ ପାଠପଢ଼ା ସାରିଲି। ପାଠପଢ଼ା ସାରି ମୁଁ ଏନଜିଓ ଖୋଲିଲି, ତାପରେ ମୁଁ ରାଜନୀତିକୁ ଆସିଲି। ସବୁ କରିୟରରେ ଗୋଟେ ଗୋଟେ ଷ୍ଟେଜ୍ କ୍ରସ୍ କରି କରି ଆମେ ଉପରକୁ ବଢ଼େ। ତ ମୁଁ ଏଇଟା କରିୟରରେ ଗ୍ରୋଥ୍ ହିସାବରେ ନେବି। ତାପରେ ଆସିଯିବା ଆମେ, ଆପଣ ଯେଉଁ ଉପାସନା ମହାପାତ୍ରଙ୍କ କଥା କହିଲେ, ସେ ନିଶ୍ଚିତ ତାଙ୍କର ଗୋଟେ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଅଛି, ତା ଉପରେ ମୋର କିଛି ଓପିନିଅନ୍ ରହିବନି। କିନ୍ତୁ ମୁଁ ସେମାନଙ୍କ ପାଇଁ ଇନ୍ସପିରେସନ୍ ହେଇଛି କି ହେଇକି ବାହାରିବି ବି, ଯେଉଁମାନେ ଗୋଟେ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ଆସୁନାହାନ୍ତି, କିନ୍ତୁ ତାଙ୍କ ପଛରେ ତାଙ୍କ ବାପା ମାଆଙ୍କର ଆଶୀର୍ବାଦ, ତାଙ୍କ ସାହସ ଅଛି, ନିଜ ମନରେ ସାହସ ଅଛି, ଯିଏ ନିଜ ପରିଚୟ ସୃଷ୍ଟି କରିବାକୁ ଆସୁଛନ୍ତି। ମଝିରେ ଆପଣ ଶୁଣିଥିବେ, ବହୁତ ସେ ୱାର୍ଡ଼ ଫେମସ୍ ହେଇଥିବ, ନେପୋଟିଜିମ୍ ଆଉ ମୋନୋପୋଲି। ନେପୋଟିଜିମ୍, ନେପୋଟିଜିମ୍ କ'ଣ, ସେତେବେଳେ ଆମେ ବି ଚର୍ଚ୍ଚାରେ ଆସିଲେ କି ନେପୋଟିଜିମ୍ କ'ଣ ଆମେ ଜାଣିବାକୁ ପାଇଲେ। ନେପୋଟିଜିମ୍ ଏଇଆ, ତାର ଯଦି ଆମେ ଅର୍ଥ ବୁଝେଇବା କି ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ସେଇମାନେ ହିଁ ସେଇ ଚେୟାରରେ ବସି ରହିବେ, ଆଉ କେହି ଆସିବେ ନାହିଁ। ଦେଖନ୍ତୁ, କାହାକୁ କେଉଁ ଏଲିଜିବିଲିଟି କ୍ରାଇଟେରିଆ ସିଟ୍ ମିଳୁଛି, ସେଇଟା ମୋର କନସର୍ନ ନୁହଁ। କିନ୍ତୁ ମୁଁ ଯେଉଁ ଲକ୍ଷ୍ୟ ନେଇ ବାହାରିଛି, ମୁଁ ଚାହିଁବି କି ମୋର ୟୁଥ୍ ପିଲାମାନେ କି ଯେଉଁମାନେ ଯୁବପିଢ଼ିମାନେ ମୋତେ ଦେଖୁଛନ୍ତି, ସେମାନେ ଏଇଟା ଜାଣନ୍ତୁ କି କାହା ବାପା ରାଜନୀତିରେ ରହିବା ଦରକାର ନାହିଁ କି ସେ ଚେୟାର କାହାରି ପୈତୃକ ସମ୍ପତ୍ତି ନୁହଁ। ସେଇଟା ହେଲା ଆମର ହକ୍। ଯେମିତି ଆମେ ଇଞ୍ଜିନିୟର, ମେଡ଼ିକାଲ, ପାଇଲଟ କି ଡକ୍ଟର ହେବା ପାଇଁ ବାହାରୁଛେ, ସେମିତି ଗୋଟେ ରାଜନେତା ହେବା ପାଇଁ ବି ବାହାରି ପାରିବା, ଗୋଟେ ଏମଏଲଏ ପ୍ରାର୍ଥୀ ବି ହେଇପାରିବା, ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇକି ଲୋକମାନଙ୍କ ପାଇଁ ସେବା ବି କରିପାରିବା। ନିମାପଡ଼ା ଗୋ ପାଇଁ ଆପଣ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି। ଆଜ୍ଞା। ଆପଣ ଚିହ୍ନ ହେଉଛି ଫୁଲକୋବି ଚିହ୍ନ। ଆଜ୍ଞା। ତ ଆପଣମାନଙ୍କର ଯେଉଁ ପୈତୃକ ସମ୍ପତ୍ତି ନୁହଁ, ସେଇଟା ହେଲା ଆମର ହକ୍। ଯେମିତି ଆମେ ଇଞ୍ଜିନିୟର, ମେଡ଼ିକାଲ, ପାଇଲଟ କି ଡକ୍ଟର ହେବା ପାଇଁ ବାହାରୁଛେ, ସେମିତି ଗୋଟେ ରାଜନେତା ହେବା ପାଇଁ ବି ବାହାରି ପାରିବା, ଗୋଟେ ଏମଏଲଏ ପ୍ରାର୍ଥୀ ବି ହେଇପାରିବା, ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇକି ଲୋକମାନଙ୍କ ପାଇଁ ସେବା ବି କରିପାରିବା। ନିମାପଡ଼ା ଗୋ ପାଇଁ ଆପଣ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି। ଆଜ୍ଞା। ଆପଣ ଚିହ୍ନ ହେଉଛି ଫୁଲକୋବି ଚିହ୍ନ। ଆଜ୍ଞା। ତ ଆପଣମାନଙ୍କର ଯେଉଁମାନେ ଜନତା ଅଛନ୍ତି, ଆପଣମାନେ ଯେଉଁମାନଙ୍କୁ ମାନେ ଭୋଟର, ଆପଣମାନଙ୍କୁ ଯେଉଁମାନେ ଆପଣ ଆପଣଙ୍କ ଆଶୀର୍ବାଦ ଭାବୁଛନ୍ତି, ସେମାନଙ୍କୁ ଗଣମାଧ୍ୟମ ମାଧ୍ୟମରେ କିଭଳି ଆହ୍ୱାନ କରିବେ ଯେ ସେ ଆପଣଙ୍କୁ କିଭଳି ଭୋଟ ଦେବେ ଏବଂ ଜିତେଇବେ ଫୁଲକୋବି ଚିହ୍ନ? ଆଜ୍ଞା, ମୁଁ ଆପଣଙ୍କ ମାଧ୍ୟମରେ ଗଣମାଧ୍ୟମକୁ ମୋର କହିବି କି ଆଜ୍ଞା, ଆପଣ ଜାଣନ୍ତୁ କି ଗୋଟିଏ ଭୋଟ ଯାହା ଆପଣ ମତଦାନ କରିବାକୁ ଯାଉଛନ୍ତି, ତାର ମଧ୍ୟ ମୂଲ୍ୟ ଅଛି। ଗୋଟିଏ ଭୋଟ ଚାହିଁଲେ ପୁରା ସରକାର ପଲଟି ଦେଇପାରିବ। ତ ଆପଣ ଜାଣନ୍ତୁ କି ଆମକୁ ନେଇକି ସରକାର, ସରକାରକୁ ନେଇକି ଆମେ ନୁହଁ। ଆମର ହକ୍ ଅଛି ପ୍ରଶ୍ନ ପଚାରିବାର, ଉତ୍ତର ପାଇବାର ମଧ୍ୟ। ତେଣୁ ଏଥରକ ଆପଣ ପ୍ରତିବର୍ଷ, ବର୍ଷ ପରେ ବର୍ଷ, ବର୍ଷ ପରେ ବର୍ଷ, ପ୍ରତିଟି ଦଳକୁ ଆପଣ ନିବେଦନ କରି ଆସିଛନ୍ତି ନିଜର ଅସୁବିଧା ପାଇଁ, ଅସୁବିଧା ନିବାରଣ ପାଇଁ। ଆମେ ଆଜି ଡେଟ୍ରେ ବି ଆପଣମାନେ ଜାଣନ୍ତୁ, ଧନୁଆ ଡ୍ରେନେଜ୍କୁ ନେଇକି ଆମେ ରିଲିଫ୍ ପାଇଁ ଅପେକ୍ଷା କରୁଛେ। ମୋତେ ଲାଗୁନି ଏଇ ଜିନିଷ ଆମେ ଡିଜର୍ଭ କରୁଛେ। ତ ଆମେ ଜାଣିବା କଥା କି ଆମେ ଏଇଥରକ ସମସ୍ତେ ମିଶି ଯଦି ନିମାପଡ଼ାର ଡେଭଲପମେଣ୍ଟ କି ପରିବର୍ତ୍ତନ କି ଆଗାମୀ ପିଢ଼ି ପାଇଁ ଚିନ୍ତା କରିବା, ତ ଏଥର ଦଳକୁ ନୁହେଁ, ପ୍ରାର୍ଥୀକୁ ଭୋଟ ଦିଅନ୍ତୁ। ଏଇ ଯେଉଁ ପଲିଟିକାଲ ଏନଭାରମେଣ୍ଟ ହେଇକି ଅଛି ମଦ ମାଂସର, ଏଇଟା କନଫର୍ମ ହେଇସାରିଲାଣି। ସବୁ ଦଳ ଜାଣିଛନ୍ତି, ମୁଣ୍ଡ ପିଛା 500, 1000, 2000, 3000 ଆପଣଙ୍କୁ କିଣିଦେବେ। ତା ପର ପିଢ଼ି ସେମାନେ ଚେୟାରରେ ବସିକି ସେ ଲବି କରିକି ଆଗକୁ ବଢ଼ି ଚାଲିବେ, ଆମେ ସେମିତି ତଳିତଳାନ୍ତ ହେଇ ଚାଲିବା। ଯଦି ଆପଣ ଆଗକୁ ବଢ଼ିବାକୁ ଇଚ୍ଛା କରୁଛନ୍ତି, ଆଗାମୀ ପିଢ଼ି ସୁଧାରିବାକୁ ଚାହୁଁଛନ୍ତି, ଏଥର ଦଳକୁ ନୁହଁ, ପ୍ରାର୍ଥୀକୁ ଭୋଟ ଦେଇ ଦେଖନ୍ତୁ, ମୋ ଉପରେ ବିଶ୍ୱାସ କରି ଦେଖନ୍ତୁ ଆଉ ଫୁଲକୋବିକୁ ନିଶ୍ଚିତ ଭୋଟ ଦିଅନ୍ତୁ। ଆଜ୍ଞା, ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ରହିବ। ଧନୁଆ ନଈ, ଧନୁଆ ନଈର କୂଳରେ ବାସ କରୁଥିବା ଲୋକ ପିଇବା ପାଣି ଠାରୁ ଆରମ୍ଭ କରି ସବୁଥିର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଆଉ ଗୋଟେ ମୁଖ୍ୟ ହେଉଛି ଆନ୍ଧ୍ରା ମାଛ ଚାଷୀ। ସେମାନେ ମାଛ ଚାଷ କରୁଛନ୍ତି, ଅଣ୍ଡରଗ୍ରାଉଣ୍ଡ କରିକି ପାଣି ଛାଡ଼ୁଛନ୍ତି, ଯେଉଁଟାକି ଲୋକମାନେ ଗାଧେଇଲେ ତାଙ୍କ ଦେହ ମୁଣ୍ଡ କୁଣ୍ଡେଇ ହେଉଛି, ବିଭିନ୍ନ ରୋଗର ଇଏ ହେଉଛନ୍ତି। ୟାର ଆପଣଙ୍କ ମୁଦ୍ଦାରେ ୟାର କିଛି ପ୍ରତିକାର ପାଇଁ ଅଛି କି? ନିଶ୍ଚିତ। ଦେଖନ୍ତୁ, ଆମେ କୋଷ୍ଟାଲ ବେଲ୍ଟରେ ବିଲଙ୍ଗ କରୁଛେ, ଆମେ ସେଇ ଜିନିଷକୁ ଏନକ୍ୟାଶ କରିପାରୁନେ। ଏଠୁ ମୋ ଭାଇମାନେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ଏଠି ଆମ ପାଖରେ ଚାଷ ଅଛି, ଛେନା ଅଛି, କ୍ଷୀର ଅଛି, ଘିଅ ଅଛି, ଆମ ପାଖରେ ନଡ଼ିଆ ଗଛ ଅଛି। ଯଦି ଆଉ ଗୋଟେ ୟାର ଦେଖିବା, ନଡ଼ିଆ ଆମେ ଯେଉଁ ବିଜୁଳି ଉତ୍ପାଦନ କରୁଛେ, ଆମେ ଚାହିଁଲେ ଆମର ନଡ଼ିଆ କତା, ତାର ବି ଏ ପ୍ରୋଜେକ୍ଟ ଅଛି। ନଡ଼ିଆ କତାରୁ ବି ଆମେ ବହୁତ ଜିନିଷ କରିପାରିବା। ଏଠି ଜୁଟ୍ ମ୍ୟାନୁଫ୍ୟାକ୍ଚରିଂ ହେଇପାରିବ। ମାଛ ଚାଷ କଥା କହି ରଖିଲେ, ଆଜି ବି ନିମାପଡ଼ାରେ ପାଣିର ଅସୁବିଧା ବି ଅଛି। ଆପଣମାନେ ନ୍ୟୁଜ୍ରେ ବି ଶୁଣିଥିବେ, ଆମେ ମାନେ ଜାଣିଛେ ବି, ପାଣି ଘରେ ଘରେ ବି ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ତ ଅସୁବିଧା ଅନେକ ଅଛି। ସେହି ମୁଁ ପୁଣି ଆସିବି କହିବା ପାଇଁ କି ଆପଣମାନେ ନିଜ ଅସୁବିଧା ଜାଣନ୍ତୁ। ଖାଲି ଘରେ ବସି ମାଗଣା ଖାଇଲେ ହେବ ନାହିଁ। କାମ କରିବା, ନିମାପଡ଼ାକୁ ଆଗକୁ ବଢ଼େଇବା, ଅସୁବିଧାର ସୁବିଧା କରିବା।